ବାଗୁଡ଼ିରେ ଅନ୍ଧାରୀ ବିଜେ, ରାତି ଅଧିଆ ଲଘୁ ଖଣିଜ ସାମଗ୍ରୀ ଲୁଟ୍, ଚାଲିଛି ବେଆଇନ ପଥର ଖନନ, ଲିଜ୍ ଅବଧି ପରେ ବି ଚାଲିଛି ମାଫିଆଙ୍କ ଆତଙ୍କ। 144 ଧାରାକୁ ଫୁ କରିଦେଇଛନ୍ତି ମାଫିଆ। ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ମାଫିଆ ଚଳାଇଛନ୍ତି ସେମାନଙ୍କ ସାମ୍ରାଜ୍ୟ। ରାତି ଅଧିଆ କେମିତି ଲଘୁ ଖଣିଜ ସାମଗ୍ରୀ ରୁଟ୍ ଚାଲିଛି ନଜର ପକାନ୍ତୁ। ସରକାର ନାଲି ପତାକା ଲଗାଇଛନ୍ତି ସତ, ଏହା କେବଳ ଦିନ ପାଇଁ, ହେଲେ ରାତିରେ ସାହାଣ ମେଲା। ଇଏ ହେଉଛି ପାୱାରଫୁଲ ବିଧାୟକ ପରଶୁରାମ ଧଡ଼ାଙ୍କ ନିର୍ବାଚନ ମଣ୍ଡଳୀ। ଏଠି ରାଜକୋଷରେ ଲାଗୁଛି ଚୂନ, ହେଲେ ଚେଇଁ ଶୋଇଛନ୍ତି ରାଜସ୍ୱ ବିଭାଗର କର୍ମଚାରୀ, ଆଉ ଏହାକୁ ଦେଖିପାରୁଛନ୍ତି ତ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କାହିଁକି ନେଉନାହାନ୍ତି ଆକ୍ସନ? କାହା ଛତ୍ରଛାୟା ତଳେ ବେଆଇନ ଲଘୁ ଖଣିଜ ସାମଗ୍ରୀ ଲୁଟ୍ ହେଉଛି, ଆଉ ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାର କ୍ଷତି ସହୁଥିବା ବେଳେ ସରକାର ନେବେ ତ ଆକ୍ସନ? ଭିଜିଲାନ୍ସ ତଦନ୍ତ ପାଇଁ ସରକାର କରିବେ କି ସୁପାରିଶ? ଆଉ ଏହି ରାଜସ୍ୱ ଲୁଟ୍ ରୋକିବା ପାଇଁ କଡ଼ା ଆକ୍ସନ ନେବେ କି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ? ପରିବେଶ ଆଇନ ଖୋଲାଖୋଲି ଉଲ୍ଲଂଘନ, ବ୍ଲାଷ୍ଟିଂ କରି ପଥର ଲୁଟ୍ ହେଉଥିବା ବେଳେ ସବୁ ପରେ ବି ଚେଇଁ ଶୋଇଛନ୍ତି ସରକାର। ପୋଲିସ ଷ୍ଟେସନ ସେଇଠି, ସେଇଠି ତହସିଲ ଅଫିସ, ତା ଉପରେ ମାନେ ସବୁ ଶହ ଶହ ଟ୍ରକ୍ ଯାଉଛି ରାତିରେ, ତେଣୁ ଚୁରାରେ ଯଦି ଯାଉଛେ ମାନେ ଖାଲି ସମୀକ୍ଷା କରି କହିବେ ଚୁରାରେ ଯାଉଛି, କିନ୍ତୁ ସେମାନଙ୍କର ଇଙ୍ଗିତରେ ହିଁ ଯାଉଛି। ତହସିଲଦାର ଏଠି କିଛି ଆଉ କିଣନ୍ତିନି, ସବ୍ଜି ଠାରୁ ଆରମ୍ଭ କରି ଇଲିଶ ମାଛ ଠାରୁ ଆରମ୍ଭ କରି ମଟନ ଠାରୁ ଆରମ୍ଭ କରି ତାଙ୍କ ଘରେ ପ୍ରତ୍ୟେକ ଦିନ ପହଞ୍ଚିଲା, ତେଣୁ ସେ ଯେତେବେଳେ ଏଗୁଡ଼ା ସବୁ ରହିଲା ତା ସହିତ ପକେଟ ଗରମ ବି ହେଉଛି, ତେଣୁ ଏଗୁଡ଼ାକ ବର୍ତ୍ତମାନ 2020 ପାଖରୁ ଏମାନଙ୍କ ପାଖରେ ଅପସନ୍ ନାହିଁ, କାହାରି ପାଖରେ ଏନଭାରମେଣ୍ଟ କ୍ଲିୟରାନ୍ସ ନାହିଁ, ଏବଂ ତାପରେ ବି ଏଠି ସବୁ ଚାଲିଛି କେମିତି? ତେଣୁ ସମସ୍ତଙ୍କର ମଧୁଚନ୍ଦ୍ରିକାରେ ଚାଲିଛି, ଆଉ ନେତାମାନେ ତ ତା ସହିତ ହିଁ ଅଛନ୍ତି, ସେଥିରେ କିଛି ଦ୍ୱିମତ ହିଁ ନାହିଁ। ଗାଡ଼ିର ଯେତିକି କ୍ୟାପାସିଟି ତା'ଥର ବହୁତ ଓଭରଲୋଡ଼ିଂ ହେଉଛି। ଦ୍ୱିତୀୟ କଥା ହେଉଛି ତାଙ୍କର ଯେଉଁ ପର୍ମିଟ୍ଟାକୁ ସେମାନେ ଅପଡ଼େଟ୍ ପର୍ମିଟ୍ ଦେଉନାହାନ୍ତି, ଗୋଟେ ପର୍ମିଟ୍ କାଟିକି ରଖିଲେ ସେଇଟା ଦୁଇଟା ତିନିଟା ଯେତେବେଳେ ପର୍ଯ୍ୟନ୍ତ ଧରା ନେଉଛି ସେଇ ପର୍ମିଟ୍ରେ ହିଁ ଚାଲିଥିବ। 144 ଧାରା ଦ୍ୱାରା ଜାରିଟା ସିନା ହେଇଗଲା, ତାକୁ କାର୍ଯ୍ୟକାରୀ କରିବ କିଏ? ପୋଲିସ, ତହସିଲଦାର, ଇଏ ତ ଉଭୟ ଚୋର। ବାଲେଶ୍ୱର ଜିଲ୍ଲାରେ ସତେ ଯେମିତି ଲାଗିଛି ରାଜସ୍ୱ ଲୁଟ୍ର ମହାଅଫର, ତାହା ପୁଣି ସରକାରୀ ଭାବେ। ଜଳସେଚନ ବିଭାଗର କାମରେ ଲାଗିଛି ବାଗୁଡ଼ିର କଳା ପଥର। ବାଗୁଡ଼ି ପାହାଡ଼ରୁ ପଥର ଖନନ ବନ୍ଦ ଥିବା ବେଳେ କେମିତି ପାହାଡ଼ରୁ ଉତ୍ତୋଳନ ହେଲା କୋଟି କୋଟି ଟଙ୍କାର ପଥର, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବେ ନଜର ପକାନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଉପରେ। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ବନ୍ଧ ପଥର ପ୍ୟାକିଂ କାମ ଜଳସେଚନ ବିଭାଗ ଦ୍ୱାରା ହେଉଛି। ପ୍ରକଳ୍ପର ମୂଲ୍ୟ ରହିଛି 7 କୋଟି ଟଙ୍କା। କେବଳ ପଥର ବନ୍ଧ ପାଇଁ ବ୍ୟୟ ଅଟକଳ ରହିଛି 5,26,61,343 ଟଙ୍କା। କାମର ଅବଧି ସରିବା 3 ମାସ ପୂର୍ବରୁ ଠିକାଦାର ମହାଶୟ କାମକୁ ଶେଷ କରିସାରିଲେଣି, ହେଲେ ନଦୀବନ୍ଧର ପଥର କାମ ବେଆଇନ ଭାବେ ହୋଇଥିବାର ଆସିଛି ଅଭିଯୋଗ। ନଜର ପକାନ୍ତୁ ଆଉ ଏକ ଦସ୍ତାବିଜ ଉପରେ। ସୁର ତହସିଲରୁ ମିଳିଥିବା ସୂଚନା ଅଧିକାର ଆଇନ ବଳର ଏ ତଥ୍ୟ, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ସୋର ଅଧୀନସ୍ଥ ବାଗୁଡ଼ି ଖାଞ୍ଜାମହଲ ପାହାଡ଼ରେ 2015-16ରୁ 2019-20 ମଧ୍ୟରେ ପଥର ଉତ୍ତୋଳନ ଅବଧି ସରିଯାଇଛି, ଅର୍ଥାତ୍ 2020 ପରଠାରୁ ଟେଣ୍ଡର ପ୍ରକ୍ରିୟା ହୋଇନାହିଁ। ହେଲେ ଜଳସେଚନ ବିଭାଗର ଏ ପଥର 1450 ମିଟର ନଦୀବନ୍ଧ ପାଇଁ ଆଣିଲା କେମିତି? କିଏ ଏହି ପଥର ଉତ୍ତୋଳନ କରି ଜଳସେଚନ ବିଭାଗକୁ ଦେଲା, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଯେତେବେଳେ କାମ ଚାଲିଥାଏ ସେତେବେଳେ ବାରମ୍ବାର ଜେଇ, SDO ଆଉ SCଙ୍କୁ ମଧ୍ୟ ଆମେ ଯାଇକି ଅନୁରୋଧ କରୁଛୁ ଯେ ସାର୍ ଯାଇକି କାମ ଦେଖନ୍ତୁ, କାମ ଠିକ୍ରେ ହେଉନାହିଁ। ଯେ ନ ଆସିବା ଫଳରେ ଆମେ RTIରେ ମଧ୍ୟ ହେଉଛୁ ମାଗିଛୁ, ସୂଚନା ଅଧିକାର ନିୟମ ବଳରେ ଆମେ ମାଗିଲୁ। ମାଗିକି ଯାହା ଦେଖିଲୁ, ଯେଉଁ ଦେଇଛନ୍ତି ତଥ୍ୟ ଯେ ପଥର ଆସୁଛି ବାଗୁଡ଼ି ଖାଦାନରୁ, ଅସାଧୁ ସରକାରୀ କର୍ମଚାରୀ ମାଫିଆମାନଙ୍କ ସାଙ୍ଗରେ ମିଶି ଜଙ୍ଗଲ ଖଣି ଲୁଟ୍ କରିବାରେ ଲାଗିଛନ୍ତି। ଜଙ୍ଗଲର ଗଛ କଟା ହେଇଯାଉଛି, ଖଣି ଲୁଟ୍ ହେଇଯାଉଛି, ସରକାରଙ୍କ ତହବିଲକୁ ପଇସାଟିଏ ଯାଉନାହିଁ। ଇଏ ହେଉଛି ଆମର ଯେଉଁମାନେ ରହିଲେ ସରକାରୀ କର୍ମଚାରୀ, ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପ୍ରତ୍ୟକ୍ଷ ପରୋକ୍ଷ ଜ୍ଞାନରେ ଏସବୁ କାର୍ଯ୍ୟ ଚାଲିଛି। ବାଜିରେ ଲାଗିଛି ରାଜ୍ୟ ରାଜସ୍ୱ, କେଉଁଠି ସରକାରୀ ପ୍ରୋତ୍ସାହନରେ ଲୁଟ୍ ଚାଲିଛି ତ ଆଉ କେଉଁଠି ମାଫିଆ ରାଜନେତା ଓ ଅଫିସରଙ୍କ ତ୍ରିକୋଣୀୟ ମେଳିରେ ଲୁଟ୍ ଚାଲିଛି, ଆଉ ବାଗୁଡ଼ିରେ ଚାଲିଥିବା ଏହି ଲୁଟ୍ରେ କେବେ ଲାଗିବ ବ୍ରେକ୍? ସୋରରୁ ଗାୟଧର ସାହୁଙ୍କ ସହ ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।